ଭକତ ବିଦୁରର ଯେଉଁ ଶାଗ ଭଜା ଦେଇ ଜଗନ୍ନାଥ ତାଙ୍କ ମନ ତୋଷାଇ ପାରିଥିଲେ, ସେ ଶାଗ ଭଜାରେ ଆଉ ଜଣେ ଭକତ କାଳିଆର ଚିତ୍ର କରିଛନ୍ତି। ବିଶ୍ୱରୁ ମହାମାରୀ କରୋନା ଦୂର କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର ଗଡ଼ସନ୍ତ୍ରୀ ପଞ୍ଚାୟତର ଗାଙ୍ଗେଜୋଡ଼ି ଗ୍ରାମର ଯୁବଶିଳ୍ପୀ ରଜତ ରଞ୍ଜନ ନାଥ କଟକଣା ଭିତରେ ଶ୍ରୀକ୍ଷେତ୍ର ନ ଯାଇ ଘରେ ଏକ ଭିନ୍ନ ପ୍ରୟାସ କରିଥିଲେ। ରଜତ ଶ୍ରୀଜଗନ୍ନାଥଙ୍କର ପ୍ରିୟ ବ୍ୟଞ୍ଜନ ଅନ୍ନ ବାଇଗଣ ଭଜା, ଶାଗ ଭଜା ଓ ଛୁଇଁ ଭଜାରେ ଚତୁର୍ଦ୍ଧାମୂରତୀଙ୍କୁ ଚିତ୍ରଣ କରିଛନ୍ତି। ବାଡ଼ି ପରିସା ଘରେ ଦେଖିଲି ଯେ ଶାଗ ଅଛି, ତାକୁ କ'ଣ କରିବି ନା ଶାଗକୁ ପିଠଉରେ ଭାଜିଲି, ଟିକେ ପୋଡ଼ି ଦେଇଛି, କିନ୍ତୁ ତା ଦେହରେ କ'ଣ କଲି ଭଗବାନଙ୍କୁ ବନେଇଦେଲି। ଆମର କଦଳୀ ପତ୍ର ଯିଏକି ଯାହା ଦ୍ୱାରା ଖାଇଲେ ଆମକୁ ବହୁତ ଆନନ୍ଦ ମିଳିଥାଏ, ଭଗବାନଙ୍କର ଆନନ୍ଦ ବଜାର ବି ଏଇ କଦଳୀ ପତ୍ର ବ୍ୟବହାର ହୁଏ।